Hello everyone, so welcome back to your favorite YouTube channel Edu Tutorial Class। ସପ୍ତମ ପିଲାମାନେ ତମର ଆଜି ମୁଁ ନେଇ ଆସିଛି ତମର ଓଡ଼ିଆର ଫାର୍ଷ୍ଟ ଚାପ୍ଟର ଯେ ତମର ଅଛି କଳା ମାଣିକରେ ତାର ଆଜି କ୍ୱେଶ୍ଚିନ୍ ସଲ୍ୟୁସନ୍ କରିବା। ଓ ଚ୍ୟାନେଲରୁ ନୂଆ କରି ଆସିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ଚ୍ୟାନେଲ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ସବୁବେଳେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ସବୁ ପାଇବ। ପିଲାମାନେ ଦୀର୍ଘ 3 ମାସର ଭିଡ଼ିଓ ଅପଲୋଡ଼ ହେଉଥାନ୍ତି, କାହିଁକିନା କିଛି ପ୍ରୋଗ୍ରାମ୍ ପାଇଁ କିଛି କାରଣ ପାଇଁ ଭିଡ଼ିଓ ଡିଲିଟ୍ କରାଇଲା, ଭିଡ଼ିଓ ଆସୁଥିଲାନି। ଆପଣ ଚ୍ୟାନେଲକୁ ପୁଣି ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ଓକେ, ସବୁବେଳେ ଭିଡ଼ିଓ ଆସିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଜି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ସ୍କୁଲ ତ ପଢ଼ି ସାରିଛ, ପଢ଼ଉନି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିବାରୁ କରିଦେଉଛି। ଓକେ, କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତମର ରୁହନ୍ତୁ ଟିକେ ପିଲାମାନେ, ଟିକେ ରୁହ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଆନ୍ସର୍ କ'ଣ ଅଛି ନା ପିଲାମାନେ, ଏଠି ଦେଖନ୍ତୁ ଦେଖୁଛି, ରୁହନ୍ତୁ। କୃଷ୍ଣ କୃଷ୍ଣ କାକନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ମାନେ ଜାଣିଥିବ ତ, କାହିଁକିନା ପଢ଼ିଛ ତମେ, ମୁଁ ପଢ଼ିଛି କିନ୍ତୁ ଜାଣିଥିବ। ମାନେ କାକନରୁ ଫେରି ନଥିବାରୁ, ମାନେ ବଣକୁ ଯାଇଥିଲେ, ଗାଈ ଚରାଇଥିଲେ, ମୁଁ କହିଦେଉଛି ବୁଝିସୁଝା ବି, ସେଇଟା ଫେରି ନଥିଲେ ମାତା ଯଶୋଦା ବିଳମ୍ବ ଚିନ୍ତିତ ହୋଇପଡ଼ିଛନ୍ତି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ହେଇଛି ପିଲାମାନେ ଆମର, ଶ୍ରୀକୃଷ୍ଣ କେଉଁ ଖାଦ୍ୟ ରୁଚୁନଥିଲେ? ଶ୍ରୀକୃଷ୍ଣକୁ କେଉଁ ଖାଦ୍ୟ ରୁଚୁନଥିଲା? ପିଲାମାନେ ଆନ୍ସର୍ ହେଇଯିବ, ଶ୍ରୀକୃଷ୍ଣଙ୍କୁ ଗଟିକା, ଅଧା ଓ ସର ଆଦି ସ୍ୱାଦ ଖାଦ୍ୟ ରୁଚୁନଥିଲା। ଓକେ, ଆନ୍ସର୍। ତାପରେ କ'ଣ ଅଛି, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁ କହିଦେଇଥିଲେ? ମାତା ଯଶୋଦା ନିଜକୁ କାହିଁ ଡଙ୍କୁଣୀ ବୋଲି କହିଦେଇଥିଲେ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ, ଯଶୋଦା କୃଷ୍ଣଙ୍କୁ ଗୋଚରରୁ ପଳରୁ ସହିତ ବଣକୁ ପଠାଇ ଦେଇଥିବାରୁ ନିଜକୁ ଡଙ୍କୁଣୀ ବୋଲି କହିଥିଲେ। କାହିଁକିନା ସେ ମାତା ଯଶୋଦା କୃଷ୍ଣଙ୍କୁ ଏକା ବଣକୁ ଗାଈ ଚରିବାକୁ ପଠାଇ ଦେଇଥିଲେ, ସେ ଆପଣ ବିଳମ୍ବରେ ଆସିନାହାନ୍ତି। ସେପାଇଁ ଯଶୋଦା ନିଜକୁ ଚିନ୍ତିତ କାନ୍ଦି ନିଜକୁ ଡଙ୍କୁଣୀ ବୋଲି ମନେ କରୁଛନ୍ତି, ବୁଝିଲ। ଓକେ, ତାପରେ ଆନ୍ସର୍ କ'ଣ ଅଛି ନା, ଶ୍ରୀକୃଷ୍ଣ ପାଦରେ କଣ୍ଟା ଫୁଟିଯିବା ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? କାହିଁକି ସୃଷ୍ଟି ହୋଇଛି ଜାଣିଥିବ ଆନ୍ସର୍, ପୁରା ସହଜ ଆନ୍ସର୍ ଏଟା। ଓକେ, ଶ୍ରୀକୃଷ୍ଣ ବଣକୁ ଯିବା ସାଙ୍ଗରେ କଠୋ ନଥିବେ। କଠୋ ମାନେ ଜୁତା, ଆଗରୁ ଯେ ଗୋଟେ ଆଙ୍ଗୁଳି ବାଜିଥିବ, କଠୋ କାଠ ରହିଥିବ, ସେଇଟାକୁ କଠୋ କରିଦେବେ। ତୋର ନେଇନାହାନ୍ତି ବଣରେ ତ କଣ୍ଟା ମଣ୍ଟା ଫୁଟି ତାକୁ ଆସିଥିଲା। ଓକେ, ଆଗରୁ କ'ଣ ଥିଲା? ଜୁତା ଥିଲା, ଚପଲ ଥିଲା, କିଛି ଥିଲାନି। ଓକେ, 2 ନମ୍ବର 2ଟି ବା 3ଟି ବାକ୍ୟର ଉତ୍ତର ଦିଅ। ଶ୍ରୀକୃଷ୍ଣଙ୍କୁ କଳା ମାଣିକ କାହିଁକି କହିବା ତାତ୍ପର୍ଯ୍ୟ କ'ଣ? ପିଲାମାନେ ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବା ତାତ୍ପର୍ଯ୍ୟ କ'ଣ? କହିଥିବ ଦୋଷୀ, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ ଆଦ୍ୟ। ଏହା ଅତି ସୁନ୍ଦର ଦେଖାଉଥିବନି, ମୁଁ ଡାକୁଛି ପଢ଼ୁଥିବା ଦେଖିନିଅନ୍ତୁ। ଓକେ, ଶ୍ରୀକୃଷ୍ଣ ଧର ପିଡ଼ିଏଫ୍ ପାଇଁ ଚାହୁଁଛ, ମୁଁ ପିଡ଼ିଏଫ୍ କରିବି। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ଅତି ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ ଓ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ତାଙ୍କ କଳା ମାଣିକ ବୋଲି କୁହାଯାଇଛି। ଓକେ, ରାଇଟ୍ ଆନ୍ସର୍। ଏପରା ସହଜ ଆନ୍ସର୍, ଏକ୍ଜାମ୍ ଟପ୍ କରେंगे। ଓକେ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହୋଇଛନ୍ତି? ପୁଅର କେଉଁ ସବୁ କାର୍ଯ୍ୟ? ପିଲାମାନେ ଆନ୍ସର୍ କ'ଣ ହବ? ଶ୍ରୀକୃଷ୍ଣଙ୍କୁ ଅନ୍ଧାରକୁ ଭୟ କରିବା, ଗତିକା ଅଧା ଓ ସ୍ୱର ଆଦି
ନ ରୁଚି ନାଚି ନାଚି ମାତାଙ୍କୁ ଲଉଣୀ ଲାଞ୍ଚ ମାଗିବା ଏସବୁ ଅତି ସୁନ୍ଦର କାର୍ଯ୍ୟ ବୋଲି ମାତା ଭାବି ଦେଉଛନ୍ତି। ଓକେ, ତାପରେ ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପଡ଼ିଥିଲେ ବୋଲି କହିବାରେ ତାତ୍ପର୍ଯ୍ୟ କାରଣ କ'ଣ? ରାଇଟ୍ ଆନ୍ସର ହେଉଛି ଗୋର ରାଇଟ୍ ଆନ୍ସର କ'ଣ? ଚନ୍ଦନ ଯେଉଁଠାରେ ଭାବରେ ଶରୀରରେ ଉତ୍ତାପ କମାଏ, ମାନେ ଗରମ ଉତ୍ତାପଟା କମାଏ, ଶୀତଳତା ପ୍ରଦାନ କରେ, ମାନେ ଶୀତଳତା ଥଣ୍ଡା ଲାଗେ। ଠିକ୍ ସେହିପରି ମାତା ସୀତାଙ୍କ ହୃଦୟର ଦୁଃଖ ରୂପକ ତାପକୁ ବିନାଶ ପାଇଁ ଶ୍ରୀକୃଷ୍ଣ ହରିଚନ୍ଦନ ସଦୃଶ ଥିଲେ ବୋଲି ଏପରି କୁହାଯାଇଛି। ଓକେ, ତାପରେ ଶ୍ରୀକୃଷ୍ଣଙ୍କର ବେଣୁ ସନକୁ କାଢ଼ି ଦେଇବା ପ୍ରସଙ୍ଗ କେଉଁ ଭାବେ ପ୍ରକାଶିତ ହୋଇଛି? ରାଇଟ୍ ଆନ୍ସର ହେଇଯିବ ଅଛି ତମେ ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା, ତମେ ମୋତେ ଆନ୍ସର ପକାଇ ଦେଇଥିବ। ଓକେ, ଚାଲନ୍ତୁ ସରିଲା। 3 ନମ୍ବର ପଠିତ କବିତା ମନେ କରି ପ୍ରସଙ୍ଗ ଲେଖନ କର। ଅନ୍ଧାର ବାବୁରେ ଏକ ହୃଦୟ ରତ୍ନହରା ଦେଶ ରଖିଯାଉଛୁ ଗୋରୁ ଦୌଡ଼ୁଥାଉ ଅନ୍ଧାରକୁ। ହୃଦୟ ତାପ ବିନାଶୀ ଦେଶ ତୁ ହରିଚନ୍ଦନ ଦେଶ ସରୁ ରୁଚି ତତେ ଗୋଟି ଅଧାମ ବନେ କଣ୍ଟା ଲାଗେ ମୃଦା ପାଦ ଚିନ୍ତା। ଓକେ, ତାପରେ ଆପଣଙ୍କର 3 ନମ୍ବର ସରିଲା। 4 ନମ୍ବର ଅଛି ନା ସରଳ ଭାଷା ବୋଧେ ଲେଖ। ତ ଧୂଳି ମୁଁ ଧୋଇ ବସିବି ମୁହେଁ। ଓକେ, ତଳି ମୁହଁ ଧୋଇ ଦେଶ ମୁହଁ ତଳି ମୁହଁ। ଉକ୍ତ ପଦ୍ୟଟି ଚନ୍ଦନ ଯୁଗର ବିଭଜଗତ କବି ଅଭିମନ୍ୟୁ ସାମନ୍ତରାୟଙ୍କର ରଚିତ ମୂଲ୍ୟବାନ କବିତା ବିଜୟୋକ୍ତ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟାଂଶରୁ ଉଦ୍ଧୃତ ବା ଆନୀତ ଦେଖିପାରିବ। ଓକେ, ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ଓ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଓକେ, କ'ଣ ବର୍ଣ୍ଣନା କରିଛନ୍ତି? ବାଳକ ଶ୍ରୀକୃଷ୍ଣ ଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ କରିବାରୁ ମାତା ଯଶୋଦା ମନରେ ଅନେକ ଭୟ ଆଶଙ୍କା ଆସିଥିଲା। ବାଳକ ଶ୍ରୀକୃଷ୍ଣ ଗୋଚର କରିବାକୁ ଫେରିଥିବାରୁ ବିଳମ୍ବ କରିବାରୁ ମାତା ଭୟ ଆଶଙ୍କା ଆସିଥିଲା। ଦୌଡ଼ୁଥିବା ମନେ ପକାଇ ଶ୍ରୀକୃଷ୍ଣ ଟେକି ଅର୍ଥାତ୍ ତାଙ୍କୁ ଖୁବ୍ ଜୋର ଭିଡ଼ି ଧରିଛନ୍ତି। ସନ୍ତାନ ଦୁର୍ବଳତା ଦେଖିଲେ ମାର ମନ ବିଚଳିତ ହେବାର ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଉତ୍ଥିତ ହୋଇ ଉଠିଛି। ଟିକେ ଦେଖିଦେବ ମାନେ 5 ମାର୍କ ପାଇଯିବ। ଏତେ ହିଁ 5 ମାର୍କ। ଓକେ, ତାପରେ କ'ଣ ଅଛି ନା ନେଲୁ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତରାୟ ରଚିତ ବିଜୟୋକ୍ତ ଚିନ୍ତାମଣି କାବ୍ୟରୁ ଅଂଶ ବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କ ବ୍ୟସ୍ତ ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରତିଦିନ ଗୋଚରଣ ବନକୁ ଯାଆନ୍ତି ଓ ସନ୍ଧ୍ୟାରେ ଘରକୁ ଫେରି ଆସନ୍ତି। ଆଂଶିକ ଭାବରେ ଦିନେ ତାଙ୍କ ଫେରିବାରେ ବିଳମ୍ବ ହୋଇଥିବାରୁ
ତେଣୁ ସେ ଚିନ୍ତିତ ହୋଇପଡ଼ିଛନ୍ତି। ଆଉ ଶ୍ରୀକୃଷ୍ଣ ପ୍ରତିଦିନ ଯାଆନ୍ତି, ସେମାନଙ୍କ ସନ୍ଧ୍ୟା ହୋଇଗଲାଣି, ଫେରି ନାହାନ୍ତି। ଅଶୋକ ଭାବରେ ଦିନେ ତାଙ୍କର ଫେରିବାର ବିଳମ୍ବ ହୋଇଛି। ସେଦିନ ସେ ସାଙ୍ଗରେ କଠୋର ସତ୍ତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଦଶରଥ ଭାବିଛନ୍ତି, ହୁଏତ ବଣରେ ତାଙ୍କର କୋମଳ ପାଦରେ କଣ୍ଟା ଫୁଟିଯିବ। ଶ୍ରୀକୃଷ୍ଣ ବହୁତ କଷ୍ଟ ପାଉଥିବେ। ନରମ ପାଦକୁ ରକ୍ତ ବାହାରି ବୋହି ସେ ଦୁର୍ବଳ ହୋଇ ପଡ଼ିଥିବେ। ମଧ୍ୟାହ୍ନରେ ସେ ପ୍ରମୁଖ ପଡ଼ିଥିବାରେ ବଣରେ ମଧ୍ୟାହ୍ନରେ ଅପରାହ୍ନରେ ସୂର୍ଯ୍ୟ କିରଣରେ ତାଙ୍କର ଦେହ ଝାଳ ବହୁଥିବ କିମ୍ବା କ୍ଳାନ୍ତ ହୋଇ ପଡ଼ିଥିବେ। ଓକେ, ତାଙ୍କ କୋମଳ ପାଦରେ ପଡ଼ିଥିବେ। ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବା ବେଳେ ତଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ପ୍ରଭାବରେ ଆଶଙ୍କା ମନକୁ ଆସିବାରୁ ତାଙ୍କ ମନରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗରେ ବର୍ଣ୍ଣିତ କରାଯାଇଛି। ଏତିକି କଥା ଓକେ, ତାପରେ କ'ଣ 6 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କ କ'ଣ ସମାଧାନ କରିଛନ୍ତି ସେଇ ନାମ ଗୁଡ଼ିକ ଲେଖ। ଓକେ, କ'ଣ ଅଛି? କଳାମାଣିକ, ନିଧନ, ସଂଖାଳୀ, ଦରିଦ୍ର, ପସରା, ଅନ୍ଧ, ତାପରେ ଅନ୍ଧର ଲଉଡ଼ି, ହୃଦୟ ରତ୍ନହରା ଇତ୍ୟାଦି। ଯୋଗକୁ ଅର୍ଥ ଲେଖ। ଧନହୀନ, ପୁତ୍ର, ରାବିଡ଼ି, କୋମଳ, ମନା କରିବା। ଓକେ, 8 ନମ୍ବର, ତଳେ ଥିବା ଶବ୍ଦଗୁଡ଼ିକ ଅର୍ଥ ପାର୍ଥକ୍ୟ ଲେଖ। 8 ନମ୍ବର, ଅଧିକ, ବେସାରୀ, ଦିନ, ଧନହୀନ, ମୃତ୍ୟୁ, ସ୍ମୃତି, ଶୁଣିବା, ବେଦ, ନିଶା, ରାତି, ଅବସ୍ଥା, ଶେଷ, ବରଗଛ, ସ୍ୱାମୀ। ତଳେ ଯିବା ଦେଖ। କାକନ, ବଣ ଜଙ୍ଗଲ, ଦରିଦ୍ର, ଗରିବ, ଦିନହୀନ, ନୟନ, ଆଖି, ଚକ୍ଷୁ, ଜନନୀ, ମାତା, ମା, ଲଉଡ଼ି, ବାଡ଼ି, ଦୃଷ୍ଟି। ପିଲାମାନେ ଇଏ ଥିଲା ତୁମର କମ୍ପ୍ଲିଟ୍ 7 କ୍ଲାସ୍ ଓଡ଼ିଆର ସବୁ କ୍ଲାସ୍ ଭିଡ଼ିଓ ବି ଆସିବ। ଓକେ, ଆଉ ବିଷୟର ଏଇଭଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ନେକ୍ସଟ ରହୁଛି, ଧନ୍ୟବାଦ।